ବନ୍ଧ୍ୟା କୁକୁରଙ୍କ କବ୍ଜାରେ କଟକ ସହର। ବନ୍ଧ୍ୟାକରଣ କରିବାରେ ସିଏମସି ଫେଲ। କୁକୁରଙ୍କ ଆତଙ୍କରେ ଭୟଭୀତ ସହରବାସୀ। ସହରର ମୁଖ୍ୟ ରାସ୍ତା ଉପରେ ବୁଲା କୁକୁର, ସହରର ଗଳିକନ୍ଦିରେ ବୁଲା କୁକୁର, ଯୁଆଡ଼େ ଦେଖିବେ ସେଠି ପାଇବେ ମାଳ ମାଳ ବୁଲା କୁକୁର, ଯାହାଫଳରେ ରାସ୍ତାଘାଟରେ ଯାଉଥିବା ଲୋକେ ଭୟଭୀତ। କିଏ କୁକୁର କାମୁଡ଼ାର ଶିକାର ହେଉଛି ତ ଆଉ କିଏ କୁକୁରଙ୍କ ଯୋଗୁଁ ସଡ଼କ ଦୁର୍ଘଟଣାର ଶିକାର ହେଉଛି। ବୁଲା କୁକୁରଙ୍କୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ସିଏମସି। ବର୍ଷ ବର୍ଷ ଧରି ହୋଇପାରୁନି ବନ୍ଧ୍ୟାକରଣ, କାରଣ ବନ୍ଧ୍ୟାକରଣ କରିବା ପାଇଁ ଥିବା ଆବଶ୍ୟକୀୟ କର୍ମଚାରୀ କି ଗାଡ଼ି ସିଏମସି ନିକଟରେ ଉପଲବ୍ଧ ନାହିଁ। ସହରରେ କେତେ ବୁଲା କୁକୁର ଅଛନ୍ତି ତାର ହିସାବ ମଧ୍ୟ ସିଏମସି ନିକଟରେ ନାହିଁ। ସିଏମସିର ଏପରି ଟାଳଟୁଳ ନୀତି ଯୋଗୁଁ ଏବେ ଭୟରେ ସହରବାସୀ। ଅସୁବିଧା ତ ରାତିରେ ଆଜ୍ଞା ସେ ଯେମିତି ହଉଛନ୍ତି, ଆପଣ କୁହନ୍ତୁ ନାହିଁ ରାତିରେ ତ ଶୋଇ ଦେଉନାହାନ୍ତି ଲୋକଙ୍କୁ, ରାତିରେ ଶୋଇବା ପାଇଁ କୁକୁର ହେଇଛନ୍ତି ଚୋରକୁ ଜଗିବା ପାଇଁ, କିନ୍ତୁ ରାତିରେ ଟୋଟାଲ ସେ ଶୋଇ ଦେଉନାହାନ୍ତି ରାତିରେ। ଆଉ ତାର ବ୍ୟବସ୍ଥା ଆପଣ ନେଇ ଯୋଉ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ନେଇ କରୁଛି, ସେଇଟା ସବୁବେଳେ ଲାଗୁ ରଖିଲେ ହବ। ଆଉ ବର୍ଷକେ ଥରେ ଆସିବେ, ଦୁଇ ବର୍ଷ ଥରେ ହେଲେ ଅସୁବିଧା ହଉନି। ସବୁଦିନ ନେଇକି ଲୋକ ଆକ୍ସିଡେଣ୍ଟ ହେଇକି ବଡ଼ ମେଡିକାଲ ଯାଉଛନ୍ତି, ଅସୁବିଧାରେ ପଡ଼ିକି ଲୋକଙ୍କର ମାନେ ମରିଯାଉଛନ୍ତି। ଷଣ୍ଢ ଭୁସିଲାଣି ତ କିଏ ମଲାଣି, ମାନେ କାହାର ଗୋଡ଼ ଛୋଟା ହେଇଗଲାଣି। ରାତିରେ ଯଦି ଏକେଲା କ'ଣ କାମରେ ଅର୍ଜେଣ୍ଟରେ ବାହାରିବ, ତମେ କୁକୁର ଗୋଟେ ବଜେ ତମେ ଭୟରେ ପଡ଼ିକି ତମେ ମେଡିକାଲ ଯିବ। ତେଣୁ ଏମିତି ସବୁ ଅସୁବିଧା ହେଉଛି, ବନ୍ଧ୍ୟାକରଣ ଗୋଟେ ପ୍ରହସନ ହେଇଯାଇଛି। କେବଳ ବୁଲା କୁକୁର ନୁହନ୍ତି, ସହରର ରାସ୍ତାରେ ବୁଲା ଗାଈ ଗୋରୁଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବୁଲା ଗାଈ ଗୋରୁଙ୍କୁ ରାସ୍ତାରୁ ଉଠାଇ ସତୀ ଚୌରାରେ ଥିବା କାଞ୍ଜିଆ ହୁଦାରେ ରଖିବାର ବ୍ୟବସ୍ଥା ମଧ୍ୟ ରହିଛି, ହେଲେ ତାହା ମଧ୍ୟ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ସଡ଼କ ଦୁର୍ଘଟଣା ବିଭିନ୍ନ ସମୟରେ ହେଉଛି। ରାସ୍ତାରେ ଗାଈ ଗୋରୁ ଛାଡୁଥିବା ମାଲିକଙ୍କୁ ଜରିମାନା ଲଗାଇବା ପାଇଁ ମଧ୍ୟ ସିଏମସି ବ୍ୟବସ୍ଥା କରିଛି, ତଥାପି ତାହା କାର୍ଯ୍ୟକାରୀ ହେଉନି। ୱି ୱିଲ୍ ହାଭ୍ ଟୁ ଟେକ୍ ଷ୍ଟେପ୍ସ, ଆମର ସ୍ଲୋଲି ସ୍ଲୋଲି ସେଇ ଇନଫ୍ରାଷ୍ଟ୍ରକ୍ଚର୍ ବି ଇମ୍ପ୍ରୁଭ୍ କରୁଛୁ। ଆଗରୁ ଭେଟେନାରୀର ପ୍ରୋବ୍ଲେମ୍ ଥିଲା, ଏବେ ଭେଟେନାରୀ ସଲ୍ଭ ହେଇଛି। ୱି ହାଭ୍ ସଫିସିଏଣ୍ଟ ସର୍ଜନ୍ସ ଆଣ୍ଡ ଗାଡ଼ି ପ୍ରୋବ୍ଲେମ୍ ଥିଲା, ଗାଡ଼ି ଆସିଛି, ଏବେ ଆମେ ଧରୁଛୁ। ବଟ୍ ଆଟ୍ ଦ ସେମ୍ ଟାଇମ୍ ଆମେ ଏନ୍ସ୍ୟୁର୍ କରିବାର ଅଛି କି ୱି କ୍ୟାନଟ୍ କିପ୍ ଦେମ୍ ଇନ୍ ଡଗ୍ କେନଲ୍ସ ଫର୍ ଲଙ୍ଗ୍ ଟାଇମ୍, ବେଶୀ ଦିନ ରଖିପାରିବେ ନାହିଁ। ଲୋକ ବି ଏମିତି ବୁଝେଇବା କଥା, ଆମେ ଷ୍ଟେରିଲାଇଜ୍ କରିପାରିବ କିନ୍ତୁ ରିଟର୍ନ କରିକି ସେଇ ଜାଗାରେ ହିଁ ଆମେ ଛାଡ଼ିବାକୁ ପଡ଼ିବ। ଦେର୍ ଇଜ୍ ନୋ ପ୍ରୋସିଜର୍ ଆମେ ତାଙ୍କୁ କାଢ଼ି ଦେଇକି କୋଠି କଟକ ବାହାରେ ଛାଡ଼ିବୁ। ସହରବାସୀଙ୍କୁ ବୁଲା କୁକୁର ଓ ଗାଈଗୋରୁଙ୍କ ଠାରୁ କେବେ ନିଜାତ ମିଳୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ଓ ଗୌତମଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।